ଦର୍ଶକବନ୍ଧୁ, ଆପଣଙ୍କୁ କିଛି କହିବା ହିଁ ଆବଶ୍ୟକତା ନାହିଁ, କାରଣ ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଇଏ ହେଉଛି ବଢ଼ି ପାଣିର ସମୟ। ଏ ବ୍ରିଜର ପୁରା ପାଖକୁ ଲାଗିଯାଇଛି ପାଣି, ଆଉ ଏତେ ପାଣି ହୋଇଯାଇଛି ଯାହାଦ୍ୱାରା ପାଣି ଓଭରଫ୍ଲୋ ହୋଇ ଜୋସରେ ହିଁ ଯାଉଛି। କିନ୍ତୁ ଏଇ ଦୁଇ ଜଣ ବ୍ୟକ୍ତି ନିଜର ଭିଡ଼ିଓ ତିଆରି କରିବା ପାଇଁ ଏଭଳି କାରନାମା କରୁଛନ୍ତି। କିନ୍ତୁ ଦର୍ଶକବନ୍ଧୁ, ଆମେମାନେ କହିଦେଉଛୁ ଏଭଳି ଏଇ ଭିଡ଼ିଓ ଦେଖିକି ଆପଣ କୌଣସି ପ୍ରକାର ଏଇ ଜିନିଷ କରିବାକୁ ଆଟେମ୍ପ୍ଟ କରିବେ ନାହିଁ, କାରଣ ଏହା ଆବଶ୍ୟକରୁ ଅଧିକା ରିସ୍କ ଅଟେ, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଯିବ ହରି। ତେଣୁ ଏଭଳି ଭୁଲ ବିଲକୁଲ ବି କରିବେନି। ତେଣୁ ଦର୍ଶକବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏମିତି ଆଟେମ୍ପ୍ଟ ଆଉ କେହି କରିବେନି, ଏବଂ ପ୍ରଶାସନ ଏହା ପ୍ରତି ଯତ୍ନଶୀଳ ହେବା ଦରକାର।